ଖାଲ ଢିପ ଅଣଓସାରିଆ ସରୁ ମାଟି ରାସ୍ତା ମଝିରେ ଛୋଟିଆ ଗାତ ଉପରେ କାଠ ଭାର ଜଙ୍ଗଲ ଭିତରେ ଦେଇ ନୀତିଦିନ ଯାତାୟତ ଆମେ କହୁଛୁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ଜନ୍ମସ୍ଥଳୀର କଥା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଖଇରମାଳ ପଦର ଗାଁ ମୁଖ୍ୟ ରାସ୍ତାରୁ ପ୍ରାୟ 2 କିଲୋମିଟର ଦୂରରେ ଏହି ଗାଁ। ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ଚାରି ଚକିଆ ଛାଡ଼ନ୍ତୁ, ଦୁଇ ଚକିଆ ବାହନ ବି ଯିବା କଷ୍ଟକର। ଦୀର୍ଘ ଦିନ ହେଲା ପଞ୍ଚାୟତ ଅଧିକାରୀଙ୍କୁ ପତ୍ର ଲେଖି ଲେଖି ଥକି ଗଲେଣି ଗ୍ରାମବାସୀ। ସରକାର ତ ଆମକେ ଜାଣବାର ନାହିଁ କି ପଚାରବାର ନାହିଁ, ଆରେ ଆମେ ଚାର ଇଲେକ୍ସନ ହେଲାନେ ଭୋଟ ଦଉଛୁ, ସରପଞ୍ଚ ସଭ୍ୟ ମାନେ କିଏ ବି ଦେଖବାର ନାହିଁ ଆମର ଗାଁକେ। ବର୍ଷା ଦିନେ ତ ବୁଇ କରି ଖଟେ ବୁଇ କରି ନଉଛୁ ସେ ପିଜ ରୋଡ ପାଖେ, ଆରେ ଆମର ଗାଁରେ ତ ଗାଡି ନେଇ ଆସବା। ତମାନେ ଭୋଟ ହେଲା ଆଜ୍ଞା ମାପୁର କରି ପୁରା ଝୁଆର ମୁଣିଆକେ ଡେଲି ଆଉଛନ୍, କିନ୍ତୁ ଭୋଟ ସଲା କିଏ କାହାକେ ପଞ୍ଚାୟତ ବା କାହାକେ ସରପଞ୍ଚ ନେ ସମିତି ନେ ୱାର୍ଡ ମେମ୍ବର ନେ କି ନା ସରପଞ୍ଚ ନେ କି ଜିଲ୍ଲା ପରିଷଦ ପକ୍ଷେ କି ଚେୟାରମ୍ୟାନ ତାକୁ ଦେଖାବି ନାହିଁ। ଦଶଟା ଡଟ ବି ସରିଥିଲା, ପାଖ ଚପଲ ବି ସରିଥିଲା ଯାଇ ଅଫିସ କେ ବା ପଞ୍ଚାୟତ କେ ବ୍ଲକ କେ, ସେଥିରୁ କିଏ ବି ଶୁଣେ ଇଲେକ୍ଟ୍ରିସି ନଥିଲା। ଦିବେ ଶଙ୍କର ଧରିକରି ଆମେ ତାଙ୍କୁ ଯାଇକରି ଧରିଦୁରା କରି ଲାଇନଟା ଆସିଛି, କିନ୍ତୁ ଜାନୁଆରୀ ଗଲା ବର୍ଷ ଜାନୁଆରୀ 2021 ଜାନୁଆରୀ 27 ତାରିଖ ଲାଇନ ଲାଗିଛି। ବିକାଶରେ ବାଧକ ସାଜିଛି ଏହି ରାସ୍ତା। ରୋଗୀ ଏଠି 2 କିଲୋମିଟର ପର୍ଯ୍ୟନ୍ତ ଖଟିଆ ଭାରରେ ବୁହା ହୁଅନ୍ତି, ଆଉ ବର୍ଷା ଦିନେ ଚପଲ ହାତରେ ଧରି ଚାଲିକି ଯିବାକୁ ପଡ଼େ। କୁନି କୁନି ପିଲାଙ୍କ ପାଠପଢ଼ାରେ ବି ବର୍ଷର ଅଧା ଦିନ ଡୋରି ଲାଗେ। ଗାଁରେ ବସବାସ କରୁଛନ୍ତି 20 ବର୍ଷରୁ 22 ପରିବାର, କିନ୍ତୁ ମାତ୍ର 6 ପରିବାରକୁ ହିଁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ, ବାକି ପରିବାରର ଛାଟି ମାଟି କୁଡ଼ିଆ ଘର। ତିନିଥର ଆପ୍ଲାଏ ବି କଲିନା, ସେ ଘର ବି ଟୋଟାଲ ଆସବାର ବି ନାହିଁ। ବ୍ଲକ ନେ ଯାଇକି ନମ୍ବର ବି ଖୋଜ ଦେଖିଲି, ନମ୍ବର ବି ନାହିଁ ବାହାରିଲା। ପଞ୍ଚାୟତ ଯାଇକି ଖୋଜିଲା ବେଳେ ସେ ଆମର କିଏ ବୋଲୁଛେ ଯେ ନାଇଁ ତମର ଘର ନାଇଁ ହେଇପାରବାର ବୋଲେ, ସେ ଘର ଆସିକରି କେନେ ବିକ୍ରି ସେ ହେଲା କି କାଣ ସେ ହେଲା ଆଜ୍ଞା ହେଟା ବି ଶୁଣ ନାଇଁ ପାରବାର। ପଚାରିଲେ ସେମାନେ କହୁଛନ୍ତି ଯେ ନାଇଁ ତମର ଘର ନାଇଁ ଆସବା, ତମର ଲିଷ୍ଟ ନାଇଁ ବାହାରିବା। ଆଚ୍ଛା ତିନ ଥର ପକାଇଲି ନା ଫର୍ମ, କେନ୍ତା ନାଇଁ ବାହାରୁଛେ। ଆର ଗୋଟେ କଥା, ଆମେ ଏନ୍ତା ଦେଖ ଝାଟି ମାଟି ଭଙ୍ଗା କୁଡ଼ିଆ ନାକା ରହୁଛୁ 20-20 ବର୍ଷ ହେଲା ନା, ସରକାର ଆମ କିଛି ସୁବିଧା ଗୋଟେ ବି ନାଇଁ ପାରବା। ପ୍ରଶ୍ନ, କାହିଁକି ପଡ଼ୁନି ସରକାରଙ୍କ ନଜର? କେବେ ହେବ ଗାଁକୁ ରାସ୍ତା? କେବେ ବିକାଶ ଦେଖିବ ଖଇରମାଳ ପଦର? କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଳାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।